ବିଷ ପିଇକି ଜଣେ ଆତ୍ମହତ୍ୟା କରିବ, ଆଉ ଆତ୍ମହତ୍ୟା କରିବା ପୂର୍ବରୁ ସେ ଏ କଥା ଚିନ୍ତା କରିବ, କେଉଁ ବିଷ ପିଇଲେ ଭଲ ଆଉ କେଉଁ ବିଷ ପିଇଲେ ଖରାପ, କେତେ ମାତ୍ରାରେ ପିଇଲେ ଦେହ ପାଇଁ ଭଲ, କେତେ ମାତ୍ରାରେ ବିଷ ପିଇଲେ ଦେହ ପାଇଁ ଖରାପ। ଏଇଟା କେବେ ଶୁଣିଛନ୍ତି? ମୁଁ କିନ୍ତୁ ବହୁତ ଥର ଶୁଣିଛି। ଯେମିତିକି ଯେଉଁମାନେ ମଦ ପିଅନ୍ତି, ତାଙ୍କ ଭିତରେ ଆଲୋଚନା ଚାଲେ। କିଛି ପିଲା କୁହନ୍ତି ବିୟର ପିଇଲେ ଭଲ, ହାର୍ଡ଼ ପିଇଲେ ଖରାପ। ଆଉ କିଛି ପିଲା କହିବେ, ନାଇଁ ନାଇଁ, ହାର୍ଡ଼ ପିଇଲେ ଭଲ, ବିୟର ପିଇଲେ ଦେହ ପାଇଁ ଖରାପ। ଆଉ କିଛି ପିଲା କହିବେ ହାର୍ଡ଼ରେ ଏତିକି ପାଣି ମିଶେଇଲେ ଭଲ, ଏତେ ମିଶେଇଲେ ଖରାପ। ହଁ, ଆଉ ଯେଉଁମାନେ ଖଇନି ଖାଆନ୍ତି, ଦେଖିଛନ୍ତି ଖଇନି, ସେମାନେ ହାତରେ ଢାଳିବେ ତାପରେ ଖାଇବେ। କାହିଁକି ଜାଣିଛନ୍ତି? ତାଙ୍କୁ ପଚାରିବେ, ସେ କହିବେ ଏଇ କଥା ହିଁ କହିବେ। ତାଙ୍କର ଗୋଟେ ଲିମିଟ୍ ଥାଏ। ଏ ଲିମିଟ୍ରୁ ଅଧିକ ହେଇଗଲେ ତାଙ୍କ ଦେହ ପାଇଁ ଖରାପ, ସେତିକି ଖାଇଲେ ଦେହ ପାଇଁ ଜମା ଖରାପ ନୁହଁ, ବଢ଼ିଆ, ପୁରା ଶକ୍ତି ମିଳିବ, ଏନର୍ଜି। ଆଉ ସିଗାରେଟ୍ର ବି କଥା ସେଇଆ, ସେମ୍ ସେମ୍। ସିଗାରେଟ୍ ଏତିକି ପରିମାଣ ଟାଣିଲେ, ଦିନକୁ ତିନିଟା ଚାରିଟା ଟାଣିବେ, ତାଙ୍କର ଗୋଟେ ଲିମିଟ୍ ଥାଏ। ଏତିକି ଟାଣିଲେ ଦେହ ପାଇଁ ଖରାପ ନୁହଁ, ତାଠାରୁ ଅଧିକ ଟାଣିଲେ ଖରାପ। ମଦ କଥା ଆପଣ ହୁଏତ ପଚାରି ପାରନ୍ତି କି ମୁଁ ଏତେ କଥା କହୁଛି, ମୁଁ ମଦ ଫଦ ପିଏ ନା ନାହିଁ? ପାନ, ବିଡ଼ି, ସିଗାରେଟ୍, ଗୁଟକା ଏସବୁ ତ କିଛି ଆଜି ପର୍ଯ୍ୟନ୍ତ ଛୁଇଁନି, କିନ୍ତୁ ମଦ ପିଇଥିଲି, ମନା କାହିଁ କରିବି? ବିୟର ଆଗରୁ ପିଇଥିଲି, ବହୁତ ଦିନ ହେଲାଣି ଛାଡ଼ି ସାରିଲେଣି, ଆଉ ନାହିଁ।